ଦେଖନ୍ତୁ ମୋ ପାଇଁ ପୁଅ ଆଜି ନୂଆ ଗାଡ଼ି ଆସିଛି। ନ୍ୟୁ ଗାଡ଼ି ମୁଁ ପାଇଁ ବହୁତ ବହୁତ ଖୁସି। ଖୁସି ଅଛି। ତା ମୁଁ ଏ ସାଥିରେ କେତେ ଗାଡ଼ିକୁ ସୁନ୍ଦର ଗୋଟେ ଭାବରେ ଦିନରେ ଖେଳୁଛି। କେମିତି ଭାଙ୍ଗିଦେବି ମୁଁ ଚେଷ୍ଟାରେ ଲାଗି ପଡ଼ିଛି। ଦେଖନ୍ତୁ ମୁଁ ତାକୁ କେତେ ସୁନ୍ଦର ଭାବରେ ଖୁସି ଅଛ ଭାଙ୍ଗିବାକୁ ପାପା? ଚେଷ୍ଟା କରୁଛି, ହେଲେ ସେ ଭାଙ୍ଗୁନି। ସେଥିପାଇଁ ମୁଁ ଚେଷ୍ଟାରେ ଲାଗି ପଡ଼ୁଛି ଭାଙ୍ଗି। ତା ପଛେ ପଛେ ଯିବାକୁ କେତେ ସୁନ୍ଦର ଚେଷ୍ଟା କରୁଛି। ସେ ଗାଡ଼ି ପଳଉଛି ତା ପଛେ ପଛେ ଯିବାକୁ ଚେଷ୍ଟା କରୁଛି।